ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଁ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 2 ଦିନ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଆଜି ଆୟୋଜିତ ପ୍ରଥମ ଦିନରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରର 21ରୁ ଉର୍ଦ୍ଧ୍ୱ ଖ୍ୟାତି ସମ୍ପନ୍ନ ଘରୋଇ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। 2 ଦିନ ଧରି ଆୟୋଜିତ ହେବାକୁ ଥିବା ନିଯୁକ୍ତି ମେଳାର ଆଜି ପ୍ରଥମ ଦିନରେ ଭଦ୍ରକ ଚାନ୍ଦବାଲି ତିହିଡ଼ି ଓ ବାସୁଦେବପୁର ବ୍ଲକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଆସନ୍ତାକାଲି ଅନ୍ୟ ବ୍ଲକଗୁଡ଼ିକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ନିଯୁକ୍ତି ମେଳା ଆୟୋଜନ ହେବା ଦ୍ୱାରା ଜିଲ୍ଲାର ବହୁ ବେକାର ଯୁବକ ଯୁବତୀମାନେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବାରେ ସୁଯୋଗ ପାଇପାରିବେ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ସମେତ ବିଭାଗର ଅଧିକାରୀମାନେ ଉପସ୍ଥିତ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।